आपण देखुछंती सचेतन न्यूज, जागृत हेबे जनता। अधरपणा अवसर सिंहद्वार ठारे भजन परिवेषण। खलिकोट मंदिर समूह कार्यालय तरफ पवित्र घोषयात्रा उपलक्षे आयोजन कर 10 दिन व्यापी नृत्य और भजन भित्तिक कार्यक्रम उद्यापन संध्या अनुष्ठित हो जाइछि। ଏହି ସନ୍ଧ୍ୟାରେ ସେ ଜୀଉଙ୍କ ଅଧରପଣା ନୀତି ସମ୍ପନ୍ନ ହେବା ସହିତ ଆଞ୍ଚଳିକ ନୃତ୍ୟ ଶିକ୍ଷା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଓ ଭକ୍ତି ନୈବେଦ୍ୟ ଭଜନ ଆସରର କଣ୍ଠଶିଳ୍ପୀ ସୁଶୀଲ, ସଚିନ, ଶକ୍ତି, ମାନସ, ଆଞ୍ଚଲ, ଯୁକ୍ତାରାଣୀ, ଦୀପା ଓ ସୁକ୍ତାଙ୍କ ଭଜନ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ନୃତ୍ୟ ଶିକ୍ଷା ଅନୁଷ୍ଠାନ ସମ୍ପାଦକ ମିହିର ରଞ୍ଜନ ମିଶ୍ର, ଚନ୍ଦନ ପଣ୍ଡା ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ଚିତ୍ରସେନ ବିଷୋୟୀଙ୍କୁ ସ୍ଥାନୀୟ ତହସିଲଦାର ଶ୍ରୀ ରାଜକିଶୋର ପଟ୍ଟନାୟକଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଶ୍ୱିନୀ ମହାନ୍ତି ପରିଚାଳନା କରିବା ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। सारा दुनिया निहती गोटे बर्षा पालिबा दरकार निरक्षण त्वरे सम्मान पत्र खलिकोट डॉक्टर अजित कुमार पट्टनायक रिपोर्ट, सचेतन न्यूज।
आपण देखुछंती सचेतन न्यूज जाग्रत हेबे जनता।